ଉପକାର କି ସଂକେତ ଆଣିଅଛୁ କହରେ ବାନର। ଦେବା କାଳେ ମଧୁସ୍ୟ ଅଜୟ ଛୁଇଁଥିଲେ ଗୁଡ଼ দিব। ଦେଖିନଥିଲେ କଥା ସୁମିତ୍ରାଙ୍କ ସୁତ। ଚିତ୍ରକୂଟ କାକସ୍ଥାନେ କଲେ ସଂଚୁଘାତ। ଦେଖିନଥିଲେ କଥା ସଙ୍ଗିନୀ କଳାପ। ବିରୁଚିତା କଥା ଶେଷେ କହିଲେ ଗୋପତେ। ତେନି ଛଡ଼ା ନ ଜାଣନ୍ତି ଗଲି ନାହିଁ ବ୍ରତେ। ମାତା ହୋଇଲା କି ସନ୍ଦେହ ମୋଚନ। କହ ବୀର କେଉଁ ପରି ଅଛନ୍ତି ମୋ କମଳ ଲୋଚନ। ମୋତେ ମନେ ପକାନ୍ତି କି ମୋ ପ୍ରାଣପତି ରେ କହ ମାରୁତି। ମୁଁ ଯେ ଛୁରୀ ହେଉଅଛି ତାଙ୍କ କିରତି ରେ କହ ମାରୁତି। লক্ষ্মণ জীবার দেখতে আসু
রে